ମୁଣ୍ଡ ବାଡ଼େଇଲେ ବି କୋଇଲା ମିଳୁନି। ବେହାଲ ରାଜ୍ୟର ଏମ୍ଏସ୍ଏମ୍ଇ ଶିଳ୍ପ କେନ୍ଦ୍ରକୁ ଚିଠି ଲେଖି ଲେଖି ଥକିଲା ଶିଳ୍ପ ସଂଘ, କିନ୍ତୁ ଟଳିଲାନି କୋଇଲା କ୍ରାଇସିସ। ବିଦେଶରୁ କୋଇଲା ଆଣିଲେ ଏତେ ମହଙ୍ଗା ଯେ ୟୁନିଟ୍ ଚଳାଇବା କଷ୍ଟ। ହେଲେ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଅଜବ ଯୁକ୍ତି, 2024 ପର୍ଯ୍ୟନ୍ତ ବିଦେଶରୁ କୋଇଲା ଆମଦାନୀ କରିବାକୁ ପଡ଼ିବ, ଅର୍ଥାତ୍ ଢୋକେ ପି ଦଣ୍ଡେ ଜିଅ ନୀତି। କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ଏପରି ଆହ୍ୱାନକୁ ନେଇ ଶିଳ୍ପ ଜଗତ ଖପା। ଏବେ 15 ଦିନ ଷ୍ଟକ୍ ସ୍ଥାନରେ ରହୁଛି 3-4 ଦିନର ଷ୍ଟକ୍। ଆଗକୁ ଶୀତ ଦିନ, ଉତ୍ପାଦନ ଚାହିଦା ବଢ଼ିଲେ କୋଇଲା ଅଭାବରୁ ଉତ୍ପାଦନ କେମିତି ହେବ ଚିନ୍ତାରେ ଏମ୍ଏସ୍ଏମ୍ଇ କମ୍ପାନୀ। ଦେଶର ସମୁଦାୟ ଗଚ୍ଛିତ କୋଇଲାର 25% ଓଡ଼ିଶାରେ ରହିଛି। ଓଡ଼ିଶାର କୋଇଲା ବାହାର ରାଜ୍ୟକୁ ଯାଉଛି, ହେଲେ କେନ୍ଦ୍ର ପାଖରେ କ୍ଷମତା ଥିବାରୁ ଓଡ଼ିଶାର ଶିଳ୍ପଗୁଡ଼ିକ ଆବଶ୍ୟକ କୋଇଲା ପାଉନାହାନ୍ତି। କିନ୍ତୁ 2024 ପର୍ଯ୍ୟନ୍ତ କେମିତି ଆମେ ରହିବା ଏବଂ 2024 କେମିତି ଦରକାର ପଡ଼ିବ ନାହିଁ ତାର ଯଦି ପ୍ଲାନ୍ଟା ସେ କୁହନ୍ତେ ତାହେଲେ ବେଟର୍ ହୁଅନ୍ତା। ଆମର ଯାହା ଅନୁଭୂତି, ବିଗତ 1.5 ବର୍ଷ ହେଲା କୋଇଲା ସଙ୍କଟ ଦେଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେ ବର୍ତ୍ତମାନ ନର୍ମାଲ୍ ଷ୍ଟେଜ୍କୁ ଆସିପାରିଲା ନାହିଁ। ଯେ ଓଡ଼ିଶାରେ ଯେତିକି ରିକ୍ୱାୟାରମେଣ୍ଟ ଆମ ସବୁ ର ମେଟେରିଆଲ୍ ଓଡ଼ିଶାରେ ଥାଇକିରି ଆମ ର ମେଟେରିଆଲ୍ ସବୁ ଷ୍ଟେଟ୍କୁ ଯାଉଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ସଫର କରୁଛି। ଆମେ ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ଆମେ ଯେଉଁଭଳି ପଦକ୍ଷେପ ନେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାକୁ ସପୋର୍ଟ କରି ଯଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସେଇ ଏକାତାଳରେ ଚାଲନ୍ତେ ତାହେଲେ ଓଡ଼ିଶା ଗୋଟେ ସୁନାର ଦେଶ ହୋଇପାରନ୍ତା। 1.5 ବର୍ଷରୁ ଅଧିକ ଦିନ ହେଲାଣି ଆବଶ୍ୟକ କୋଇଲା ଯୋଗାଣ ନେଇ ପ୍ରତିଶ୍ରୁତି ଦେଇ ଆସୁଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ। କୋଭିଡ୍ ପରେ ଏମ୍ଏସ୍ଏମ୍ଇ ଶିଳ୍ପର ଉତ୍ପାଦନ ବଢ଼ୁଛି। କୋଇଲା ଉପରେ ନିର୍ଭର କରୁଥିବା ଆଲୁମିନିୟମ, ଇସ୍ପାତ ଓ କ୍ୟାପ୍ଟିଭ୍ ଶକ୍ତି ୟୁନିଟ୍ଗୁଡ଼ିକ ବି କୋଇଲା ସଙ୍କଟ ଦେଇ ଗତି କରୁଛନ୍ତି। ଓଡ଼ିଶାରେ ଏମ୍ଏସ୍ଏମ୍ଇ ଶିଳ୍ପଗୁଡ଼ିକ ବହୁ ଲୋକଙ୍କୁ ରୋଜଗାର ଦେଇଛନ୍ତି। ଏମ୍ଏସ୍ଏମ୍ଇ ୟୁନିଟ୍ଗୁଡ଼ିକ ଭଲ ଉତ୍ପାଦନ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ବି ପ୍ରୋତ୍ସାହନ ଦେଉଛନ୍ତି। କୋଇଲା ସଙ୍କଟ ଦୂର ପାଇଁ କେନ୍ଦ୍ର କୋଇଲା ମନ୍ତ୍ରଣାଳୟକୁ ଅନୁରୋଧ କରିବା ନେଇ କେନ୍ଦ୍ର ଏମ୍ଏସ୍ଏମ୍ଇ ବିଭାଗର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି। अब ये चीज़ें जो हैं, बिकॉज मैं हमारे NSIC नेशनल रिस्पॉन्डेंसी कॉर्पोरेशन इससे इन्वॉल्व है, लेट मी हैव वन काइंड ऑफ डिस्कशन, बिकॉज एवरी महीने 2 महीने में हम इंटरनल मीटिंग करते हैं हमारे मंत्रालय के जितने ऑफिस हैं। सो नेक्स्ट मीटिंग में जो आपने जैसे चीज़ बोली, वी विल टेक अप विथ NSIC, बिकॉज दे आर द मेजर रिस्पॉन्सिबल फॉर कोल डिस्ट्रीब्यूशन इन स्टेट ऑफ ओडिशा। सो वी विल हैव अ डिस्कशन विथ NSIC एंड वी सी दैट इट बीन सॉर्टेड आउट। ଆଗକୁ ନଭେମ୍ବରରେ ମେକ୍ ଇନ୍ ଓଡ଼ିଶା, ଏନେଇ ମୁଖ୍ୟମନ୍ତ୍ରୀ ବିଦେଶ ସମେତ ରାଜ୍ୟ ପରେ ରାଜ୍ୟ ବୁଲି ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା କରିଛନ୍ତି। କୋଇଲା ସଙ୍କଟ ଲାଗି ରହିଲେ ପୁଞ୍ଜିନିବେଶ ଉପରେ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।